ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ରାସନ କାର୍ଡ ବଣ୍ଟନ କରିବା ପାଇଁ ମନ୍ତ୍ରୀ ନୃସିଂହ ସାଏ ଆସୁଥିବା ବେଳେ କଂଗ୍ରେସ ପକ୍ଷରୁ ବିରୋଧ କରିବା ସହ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ସହ ଗାଡ଼ି ଉପରକୁ ଟମାଟମାଡ଼ କରିଥିଲେ କଂଗ୍ରେସ କର୍ମୀ। ଏନେଇ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। କଳା ପତାକା ପ୍ରଦର୍ଶନ କରିଥିବା କଂଗ୍ରେସ କର୍ମୀ ସହ ବିକ୍ଷୋଭ କରୁଥିବା 20ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ପୋଲିସ ଗିରଫ କରିଛି। ରାସନ କାର୍ଡ ଚୟନରେ ଅନିୟମିତତା ଅଭିଯୋଗ କରି କଂଗ୍ରେସ ଏହି ବିକ୍ଷୋଭ କରିଥିଲା। ଏନେଇ ମନ୍ତ୍ରୀ କହିଛନ୍ତି ଔଷଧ ବିକଳରେ ତାଟିଆ କାମୁଡ଼ୁଛି କଂଗ୍ରେସ। ଆଜି ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମେ ରାଜକନିକା ବ୍ଲକ ଆଳି ବ୍ଲକରେ ମଧ୍ୟ ବାଣ୍ଟିକି ଆସିଲୁ। ଏଠି ମଧ୍ୟ ରାଜନଗର ବ୍ଲକରେ ଆଜି ବାଣ୍ଟିଲୁ ଏବଂ ଏଠି ଟାର୍ଗେଟ୍ ଅଛି 10,932। ସେ ଭିତରୁ 8,986ଙ୍କର ବର୍ତ୍ତମାନ ହୋଇଯାଇଛି, ଆମର କାର୍ଡ଼ ହୋଇଯାଇଛି, ସେସବୁ ବଣ୍ଟାଯିବ। ଏବଂ ଆଉ ଯେଉଁ ବାକି ରହିଲେ କିମ୍ବା ଯେଉଁତକ ପାଇନାହାନ୍ତି ସେ ସମସ୍ତଙ୍କୁ ଦିଆଯିବ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ଉଦ୍ୟମରେ ଆଜି ଓଡ଼ିଶାରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ହୋଇଛି ଏବଂ ଅଧିକ 25 ଲକ୍ଷ ହିତାଧିକାରୀ 2 ତାରିଖଠୁ ଅକ୍ଟୋବର 2 ତାରିଖଠୁ ରେସନ କାର୍ଡ଼ ପାଉଛନ୍ତି। ଆଜି ସେହି ପର୍ଯ୍ୟାୟରେ ରାଜନଗର ବ୍ଲକରେ ମାନ୍ୟବର ଡକ୍ଟର ନୃସିଂହ ସାହୁ ଟ୍ରାନ୍ସପୋର୍ଟ ଏବଂ କମର୍ସ ମିନିଷ୍ଟର ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ରାଜନଗର ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହାଇସ୍କୁଲ ପଡ଼ିଆଠାରେ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ତେଲକୋଇ ବିଧାୟକ ବେଦବ୍ୟାସ ନାୟକ, ବ୍ଲକ ଚେୟାରମ୍ୟାନ ସୁରେଶ ଦେହୁରୀ, ଅମର କୁଅଁର ଏବଂ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ଲକର 25ଟି ପଞ୍ଚାୟତରୁ ପ୍ରାୟ 15,000 ମହିଳା ଓ ପୁରୁଷ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଭିଡ଼ିଓ କନ୍ଫରେନ୍ସିଂ ଦ୍ୱାରା ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହ କଥା ହୋଇ ଗାଁର ସମସ୍ୟା ବୁଝିବା ପରେ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ସିଧାସଳଖ ଆଲୋଚନା କରି ସମସ୍ୟା ବୁଝିଥିଲେ ଏବଂ ତୁରନ୍ତ ସମସ୍ୟାଗୁଡ଼ିକର ସମାଧାନ କରି ହରିଚନ୍ଦନପୁର ବ୍ଲକ ପାଇଁ 167 ଯୋଜନା ପାଇଁ 5,50,50,000 ଟଙ୍କା ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ଯୋଜନାଟେ ଆରମ୍ଭ ହେଇଛି ଆମ ଗାଁ ଆମ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବ୍ଲକର ଗ୍ରାମାଞ୍ଚଳରୁ ସଂଗ୍ରହ କରିକି ପ୍ରତ୍ୟେକ ପଞ୍ଚାୟତରୁ ସଂଗ୍ରହ କରି ପ୍ରୋଜେକ୍ଟ ଆପ୍ରୁଭ୍ କରୁଛନ୍ତି ଏବଂ ସେଥିପାଇଁ ଟଙ୍କା ମଞ୍ଜୁର କରୁଛନ୍ତି। ପ୍ରତ୍ୟେକ ଗାଁରେ ବିଭିନ୍ନ କାମ ଯେଉଁଟା ସବୁ ଗ୍ୟାପ୍ ରହିଛି, ଯେଉଁ କାମ ହେଇପାରୁନି କ୍ରିଟିକାଲ ଗ୍ୟାପ୍, ତାକୁ ପୂରଣ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ଲକରେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ହେଉଛି। ସେହି କ୍ରମରେ ଆଜି ହରିଚନ୍ଦପୁର ହେଇଛି ଏବଂ ହରିଚନ୍ଦପୁର 25 ପଞ୍ଚାୟତ ପାଇଁ 5,52,000 ପାଖାପାଖି 3 କୋଟି ଟଙ୍କାର ପ୍ରୋଜେକ୍ଟ ସେ ଆପ୍ରୁଭ୍ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପରିସରରେ ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନାରେ 900 ଖାଉଟି କାର୍ଡ଼ ବଣ୍ଟନ କରାଯାଇଥିଲା। ଘଟଗାଁ ବ୍ଲକର 27ଟି ପଞ୍ଚାୟତର ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା ଖାଉଟିମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗାନ୍ଧୀ ଜୟନ୍ତୀଠାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ନୂତନ ରାସନ କାର୍ଡ଼ ଦ୍ୱାରା ଅନେକ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଖାଇ ବ୍ଲକ ଅନ୍ତର୍ଗତ ତାଳସଙ୍ଗା ଗ୍ରାମରେ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ଲକସ୍ତରୀୟ ରେସନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମର୍ଷାଖାଇ ବ୍ଲକର 17ଟି ପଞ୍ଚାୟତର 841 ଜଣ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ଼ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଜେଡ଼ିର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବୁର୍ଜା ଛକର ଅନତି ଦୂରରେ ଉମରକୋଟ ରାୟଗଡ଼ର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଜଙ୍ଗଲ ମଧ୍ୟରେ ଏକ ଅଜଣା ମହିଳାଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ଆଜି ଜଙ୍ଗଲ ମଧ୍ୟରେ କିଛି ଲୋକ ଗାଈ ଚରାଇବା ବେଳେ ଯୁବତୀ ଜଣଙ୍କର ଶବ ଦେଖିବାକୁ ପାଇଥିଲେ। ତେବେ ମିଳିତ ଭାବରେ ଯୁବତୀଙ୍କୁ ଦର୍ଶନ କରି ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ପାରିପାର୍ଶ୍ୱିକ ପରିସ୍ଥିତିରେ ଜଙ୍ଗଲରେ ପଡ଼ିଥିବା ଶବ ପାର୍ଶ୍ୱରେ ମୋବାଇଲ ଚାର୍ଜର ଥିବାବେଳେ ଅପରାଧୀମାନେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ି ଦେଇଛନ୍ତି। ମୃତଦେହର ଅନତି ଦୂରରେ ତାର ଚୁଡ଼ି, ଓଢ଼ଣୀ, ଚପଲ ପଡ଼ିଥିବା ବେଳେ ଘଟଣାଟି ପାଖାପାଖି 3-4 ଦିନ ତଳର ଜଣାପଡ଼ୁଛି, ଯେଉଁଥିପାଇଁ କି ଶବ ପଚିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ଉମରକୋଟ ପୋଲିସ ଓ ଉମରକୋଟ ଏସ୍ଡିପିଓ ନବରଙ୍ଗପୁରର ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କୁକୁର ସହିତ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ଜଣେ ଗାଈ ଚରାଳି ଗାଈ ଚରାଇବା ପାଇଁ ଆଣିଥିଲା, ସେ ଦେଖିଲା ଗାଈ ଚରାଇବା ବେଳକୁ ଜଣେ ଲେଡ଼ିଜ୍ର ଲାସ୍ ପଡ଼ିଛି ବୋଲିକରି, ତାପରେ ଯାଇକରି ଗାଁ ଲୋକଙ୍କୁ କହିଲା ବୋଲିକରି ଆମେ ସମସ୍ତେ ଦେଖିବାକୁ ଆସୁ। ତ କେମିତି ବସାର ପଡ଼ୁଛି କ'ଣ ହେଇଛି ତାର? ସେ ତାର ଏସିଡ୍ ନା ନିଆର ଲଗାଇକରି ପଡ଼ି ଦେଇଛନ୍ତି ଲେଡ଼ିଜ୍କୁ, ଆହୁରି ଯାହା ଜଣାପଡ଼ିଛି ଆମେ ଦେଖିବା ହିସାବରେ ଗ୍ୟାଙ୍ଗରେପ୍ ବୋଲିକରି ଡାଉଟ୍ ଲାଗୁଛି। ଆମେ ଆମର ଜାଣିବା ହିସାବରେ ସେ ତିନି ଚାରି ଜଣ ଲୋକ ମିଶିକରି, ଏଇଟା ଜଣଙ୍କର କାମ ନୁହଁ, ତିନି ଚାରି ଜଣ ମିଶିକରି ଏ କାମ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରୋଡ୍ ସହରଠାରେ ବିଜୁ ଜନତା ଦଳ ତରଫରୁ ମହିଳା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସହସ୍ରାଧିକ ମହିଳା ଯୋଗଦେଇ ଗଣପତି ପ୍ଲେସ୍ ଛକଠାରୁ ଏକ ବିଶାଳ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ବିଟୋବା ଟକିଜ୍ ପଡ଼ିଆଠାରେ ଏକ ସଭା ଆୟୋଜିତ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଲଳିତା ଲତିକା ପ୍ରଧାନ, ଖଡ଼ିଆଳ ରୋଡ୍ ଏନ୍ଏସି ଅଧ୍ୟକ୍ଷା ସୁନିତା ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଜେଡ଼ି ଜିଲ୍ଲା ସଭାପତି ରାଜେନ୍ଦ୍ର ଢୋଲକିଆ କାର୍ଯ୍ୟକ୍ରମଟିକୁ ସଞ୍ଚାଳନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ପଦାଧିକାରୀ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ଛାତ୍ର ଦଳର ପଦାଧିକାରୀମାନେ ଉପସ୍ଥିତ। ଏ କାର୍ଯ୍ୟକ୍ରମର ଆରମ୍ଭରେ ମହିଳାମାନଙ୍କ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରି ମହିଳା ସଶକ୍ତିକରଣ ପାଇଁ ମୁଖ୍ୟ ଅତିଥିମାନେ ଜୋର୍ ଦେଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ରାଜ୍ୟ ସଭାପତି ଦ୍ୱାରା ନିର୍ଦ୍ଦେଶ କ୍ରମେ ପ୍ରତି ବିଧାନସଭାରେ ଗୋଟେ ଗୋଟେ ମହିଳା ମହାସମାବେଶ କରିବା ପାଇଁ ନିର୍ଦ୍ଦେଶ ଥିଲା। ତାଙ୍କର ଅନୁରୋଧ କ୍ରମେ ଆଜି ଆମେ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ଆଜି ମହିଳା ସମାବେଶ କରିଥିଲୁ। ପାଖାପାଖି 3000ରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ଯୋଗଦାନ ଦେଇଥିଲେ। ମହିଳା ସମ୍ମିଳନୀ ହୋଇଛି, ବହୁତ ମା ଭଉଣୀ ଏଥିରେ ଯୋଗ ଦେଇଛନ୍ତି ଏବଂ ଏଠି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଲକ୍ଷ୍ୟ କଲି ମାଆ ଭଉଣୀମାନେ ବହୁତ ସଚେତନ ଏବଂ ଯେଉଁ ମହିଳା ଲିଡ଼ରମାନେ ଅଛନ୍ତି ସେମାନେ ମାଆ ଭଉଣୀମାନଙ୍କୁ ଗାଁ ଗହଳିରୁ ଫୋନ୍ କଲେ ସେମାନେ ଆସିକି ଆପେ ଆପେ ଯୋଗ ଦେଇଛନ୍ତି ଏବଂ ଭଉଣୀମାନଙ୍କର ଦକ୍ଷତା ଅଛି। ଯେଉଁ ନବୀନ ପଟ୍ଟନାୟକଙ୍କର ସରକାରଙ୍କର ଯେଉଁ ନୀତି ନିୟମ କାର୍ଯ୍ୟକ୍ରମ ସେ କାର୍ଯ୍ୟକ୍ରମକୁ ସେ ଗାଁ ଗହଳିରେ କାର୍ଯ୍ୟକାରୀ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ମାଆ ଭଉଣୀମାନେ ସମସ୍ତ ଦୁଆରକୁ ଯିବେ ଏବଂ ନବୀନ ପଟ୍ଟନାୟକଙ୍କ କଥାକୁ ପ୍ରଚାର କରିବେ। ପୋଲସର ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ଏନ୍ଏସ୍ସିରେ ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ 10,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଓ ନେତାମାନେ ବାଦ୍ୟ ଗିନି ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ କରି ବହୁ ଆଡ଼ମ୍ବର ସହ ବୁଗୁଡ଼ାର ମୁଖ୍ୟ ସଡ଼କ ଦେଇ ସହର ପରିକ୍ରମା କରିଥିଲେ। ଆଗାମୀ 2000 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶା ରାଜ୍ୟ ରାଜନୀତି କ୍ଷେତ୍ରରେ ପ୍ରମୁଖ ଦଳ ଭାବେ ବିଜେଡ଼ି ଦଳ ହାୱା ମାତ୍ରାଧିକ୍ୟ ଅଧିକ ଥିବାବେଳେ ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି। ଏପରି ଆଶାୟୀଙ୍କ ଦୌଡ଼ରେ ଅସନ୍ତୁଷ୍ଟ ପୂର୍ବତନ ବିଜେଡ଼ି ବିଧାୟକ ନିରଞ୍ଜନ ପ୍ରଧାନ, ପୋଲସର ଅଞ୍ଚଳର ସମାଜସେବୀ ପ୍ରଭାକର ପଣ୍ଡା ଭଳି ବହୁ ଆଗପଛ ବିଶିଷ୍ଟ ବହୁତ ଆଶାୟୀ ନେତା ଅଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ 2 October ଠାରୁ 2 November ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭୁବନେଶ୍ୱରରେ ଉଦ୍ଘାଟନ କରିଛନ୍ତି। ଆମେ ଆଜି ପୋଲସରା ବ୍ଲକରେ ପୋଲସରା ଲୁଣିଘାଟି ପଡ଼ିଆରେ ଆମେ ପ୍ରାୟ 17,000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ପୋଲସରା ବ୍ଲକର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲୁ। ଆଜି ଆପଣମାନେ ଦେଖିଥିବେ ବୁଗୁଡ଼ା ବ୍ଲକର ଲୋକମାନେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମା ମାଉସୀ ଗୁରୁଜନମାନେ ଏକତ୍ରିତ ହୋଇଛନ୍ତି। 147 ନିର୍ବାଚନ ମଣ୍ଡଳୀ ଭିତରୁ ପୋଲସରା ନିର୍ବାଚନ ମଣ୍ଡଳୀ ଆମର ଓଡ଼ିଶାରେ 1 number 1। ଆମର ମାନ୍ୟବର ବିଧାୟକ 24 ଘଣ୍ଟା ପ୍ରାୟ ଦିନରେ ପରିଶ୍ରମ କରି ଏରିଆର ଯାହା କାର୍ଯ୍ୟକ୍ରମ କରିଛନ୍ତି, 4.5 ବର୍ଷ ଭିତରେ ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ହୋଇଛି ତାକୁ ଆମର କିଛି BJP ଆଉ କଂଗ୍ରେସର କିଛି ଅସନ୍ତୁଷ୍ଟ ନେତା, ଆମର ପୂର୍ବତନ ବିଧାୟକ ମାନ୍ୟବର ଆମର ନିରଞ୍ଜନ ପ୍ରଧାନଙ୍କ ସହିତ ଘଡ଼ି ହୋଇ ଅନ୍ୟ ନିର୍ବାଚନ ମଣ୍ଡଳୀରୁ କିଛି ଲୋକଙ୍କୁ ଆଣି ଏ ଏରିଆରେ ଆମର ଜନସମ୍ପର୍କ ପଦଯାତ୍ରା ଆଳରେ ବର୍ତ୍ତମାନ ସେ ବାଇକ୍ ରାଲି କରୁଛନ୍ତି। BJP ଦଳ ବୋଲି ଯେଉଁ ମାନେ ପ୍ରଚାର କରୁଛନ୍ତି ସେମାନେ, ସେମାନଙ୍କ ପାଖରେ କୌଣସି ସରପଞ୍ଚଙ୍କ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ପ୍ରତିନିଧି ଓ ବିଜୁ ଜନତା ଦଳର ସଭାପତି ସେ ସମ୍ପାଦକ କିଏ ନାହାନ୍ତି। ସେମାନଙ୍କ ପାଖରେ ଖାଲି ଫମ୍ପା ମାଠିଆ ବାହାରି ସେମାନେ ଭାଷଣ ମାରୁଛନ୍ତି ଆମେ BJP ବୋଲି ସେମାନଙ୍କ ପାଖରେ କୌଣସି BJP ଲୋକ ନାହାନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।